ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଯଦି ଆପଣଙ୍କର କୌଣସି କାମରେ କିଛି ବାଧା ସୃଷ୍ଟି ହେଉଛି କି ଆପଣ କୌଣସି କାର୍ଯ୍ୟରେ କଲାବେଳେ ସକ୍ସେସ୍ ହେଉନାହାନ୍ତି, ତାହାର ମୁଁ ଆପଣମାନଙ୍କୁ ଆଜି ଗୋଟେ ବଡ଼ ଉପାୟ ବତେଇବି। ଆପଣ ଖାତା ରଖିଥାନ୍ତୁ, ତାକୁ ନୋଟ୍ କରି ରଖିବେ, କାର୍ଯ୍ୟରେ ଲଗେଇବେ। କାର୍ଯ୍ୟରେ ଲଗେଇଲେ ଆପଣ ସଫଳ ହେବେ। ଲଭ୍, ଲଭ୍ର ମାନେ କ'ଣ ଆପଣ ଜାଣିଛନ୍ତି? ଯଦି ଲଭ୍ର ମାନେ ପଚରାଯିବ, ତାହେଲେ ଏତେ ଆନ୍ସର୍ ଆସିବ ଯେ ମୋର ଇନବକ୍ସ ବି ଫୁଲ୍ ହେଇଯିବ। କିନ୍ତୁ ପ୍ରକୃତ ଲଭ୍ର କଥାଟି ମୁଁ ଆପଣଙ୍କୁ କହୁଛି। ଆପଣ ଯେତେବେଳେ ଗାଧେଇକି ଆସୁଛନ୍ତି, ମିରର ଆଗରେ ଛିଡ଼ା ହେଉଛନ୍ତି, ନିଜକୁ ସେଇଠି ସଜେଇ ହେଉଛନ୍ତି, ହେୟାର ଷ୍ଟାଇଲ୍ ଟିକେ କରୁଛନ୍ତି, କ୍ରିମ୍ ପାଉଡ଼ର ଟିକେ ଲଗାଉଛନ୍ତି, ପରଫ୍ୟୁମ୍ ଲଗାଉଛନ୍ତି, ଭଲ ଡ୍ରେସ୍ଟି ପିନ୍ଧୁଛନ୍ତି। ଏ ଡ୍ରେସ୍ଟା ଟିକେ ଭଲ ନାହିଁ, ଆଉ ଗୋଟେ ଡ୍ରେସ୍ ପିନ୍ଧିବା। ଆଉ ଏ ବ୍ୟାନିୟନଟା ଟିକେ ଭଲ ଲାଗୁନି, ଲୁକ୍ ଭଲ ନାହିଁ, ଆଉ ଗୋଟେ ଭଲ ବ୍ୟାନିୟନଟେ ପିନ୍ଧିବା। ଏଇଠି କ'ଣ ହେଉଛି? ଆପଣଙ୍କର ସେଲ୍ଫ ଲଭ୍ ଆସୁଛି। ଆକୁ କୁହାଯାଏ ସେଲ୍ଫ ଲଭ୍। ଦେଖିବେ, ଯଦି ଆପଣଙ୍କ ମାଇଣ୍ଡରେ ଗୋଟେ ନୂଆ ମୋବାଇଲ କିଣିବା ପାଇଁ ପ୍ଲାନ୍ ଚାଲିଛି, ତାହେଲେ ଆପଣ ଦେଖିବେ ସେ ଗୁଗଲ, ୟୁଟ୍ୟୁବ୍, ମୋବାଇଲ ସାରା ଖାଲି ସର୍ଚ୍ଚ ହେଉଥିବ ସେଇ ମୋବାଇଲ ଉପରେ। ତାର ଫିଚର୍ସ କ'ଣ, ତାର ବ୍ୟାଟେରୀ ପାୱାର କ'ଣ, ଏ ମୋବାଇଲଟା ଭଲ ପଡ଼ିବ କି ନାହିଁ, ପୁରା ସର୍ଚ୍ଚ ହେଇକିରି ମୋବାଇଲ ଫୁଲ୍ ହେଇଯିବଣି। ସମୟ ବି କେତେବେଳେ ବିତିଯିବଣି, ତାହା ବି ଆପଣଙ୍କୁ ଜଣାନଥିବ। ଯଦି ଆପଣଙ୍କ ମାଇଣ୍ଡରେ ବସିଗଲା ଯେ କୌଣସି ନୂଆ ଫୋର୍ ହ୍ୱିଲର କିଣିବାର ପ୍ଲାନ୍ ଆସିଲା, ଦେଖିବେ ଯଦି ଆପଣଙ୍କ ସାଇଡ଼ରେ କିଛି ଗୋଟେ ଫୋର୍ ହ୍ୱିଲର ପଳେଇଲା ସେଇ ମଡ଼େଲର, ଆପଣ ପୁରା ଲାଗି ପଡ଼ିବେ ତା ପଛରେ। କେମିତିକା ଗାଡ଼ି, ତାର ଫିଚର୍ସ କ'ଣ, ସେ କେଉଁ ଭେରାଇଟିର କଲର୍ ଅଛି, କେତେ ଆସୁଛି, ତାର ରୋଡ଼ ପ୍ରାଇସ୍ କ'ଣ, ବିଭିନ୍ନ ପ୍ରକାର ଆପଣ ଚିନ୍ତାଧାରା ଆସିବ। କ'ଣ ପାଇଁ ଆସେ? ଯେ ଆମର ସେଇ ଜିନିଷ ପ୍ରତି ଲଭ୍ ଆସିଯାଏ। ଆପଣ ଆମେମାନେ ସବୁବେଳେ ତାକୁ ସର୍ଚ୍ଚ କରି ବସୁ। କିନ୍ତୁ ଆପଣମାନେ ଥରେ ଭାବିଲେ, ଯିଏ ଆମକୁ ଏ ଦୁନିଆକୁ ଆଣିଛି, ଯାହାର କୃପାରୁ ଆମେ ବଞ୍ଚିଛେ, ତାକୁ ଆମେ ସର୍ଚ୍ଚ କରୁଛେ? କରୁନେ ନା? କରନ୍ତୁ। ଆପଣମାନେ ତାଙ୍କୁ ସର୍ଚ୍ଚ କରନ୍ତୁ। ଆପଣମାନେ ଥରେ ତାଙ୍କୁ ସର୍ଚ୍ଚ କରନ୍ତୁ। ଏ ଯେଉଁ କୋଟି କୋଟି ଜନତା ଅଛନ୍ତି, ସେ ଆପଣଙ୍କୁ ସେ କୋଟି କୋଟି ଜନତା ମଧ୍ୟରୁ କୋଟି କୋଟି ଥର ସର୍ଚ୍ଚ କରିବେ। ମନ୍ଦିର ନ ଯାଆନ୍ତୁ, ପୂଜା ନ କରନ୍ତୁ, ଡାଇରେକ୍ଟ ଆପଣ ଭଗବାନଙ୍କୁ ସର୍ଚ୍ଚ କରନ୍ତୁ। ଭଗବାନଙ୍କୁ ଭଲ ପାଆନ୍ତୁ। ଆପଣ ଥରେ ତାଙ୍କୁ ଭଲ ପାଆନ୍ତୁ, ଦେଖିବେ ସେ ଆପଣଙ୍କୁ ଶହ ଶହ ଥର ଭଲ ପାଇବେ। ଆରେ, ଆମେ ଯେଉଁ ଜୀବନ ବଞ୍ଚିଛେ ତାଙ୍କରି କୃପାରୁ। ହଁ, ମୁଁ ଆପଣମାନଙ୍କୁ କ'ଣ କହୁଥିଲି? ଗୋଟେ ଉପାୟ ବତେଇବି, ମନେ ରଖନ୍ତୁ। ଆପଣ ଯେତେବେଳେ ଶୋଉଛନ୍ତି, ରାତିରେ ଶୋଇଲା ପୂର୍ବରୁ ଏଇ ମନ୍ତ୍ରକୁ ଆପଣ ତିନିଥର ଜପ କରିବେ। ଉଠିଲା ପରେ, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ତାପରେ ଆପଣ ଏଇ ମନ୍ତ୍ରକୁ ତିନିଥର ଜପ କରିବେ କି କୌଣସି ଗୋଟେ ଶୁଭ କାମ କରିବା ପୂର୍ବରୁ ଆପଣ ତାକୁ ଜପ କରିବେ। ସର୍ବଦା ଜପ କଲେ ବି ବହୁତ ବଢ଼ିଆ। ମନ୍ତ୍ରଟି ଲେଖନ୍ତୁ। ଖାତା ନୋଟ୍ ରଖିଛନ୍ତି ତ? ଲେଖନ୍ତୁ। ଓಂ ଅଞ୍ଜନାୟ ବିଦ୍ମହି ବାୟୁପୁତ୍ରାୟ ଧୀମହି ତନୋ ହନୁମନ୍ତ ପ୍ରଚୋଦୟାତ୍। ଆଉ ଥରେ କହୁଛି, ଲେଖିଦିଅନ୍ତୁ। ଓಂ ଅଞ୍ଜନାୟ ବିଦ୍ମହି ବାୟୁପୁତ୍ରାୟ ଧୀମହି ତନୋ ହନୁମନ୍ତ ପ୍ରଚୋଦୟାତ୍। ଜୟ ଜଗନ୍ନାଥ।